କୁଆଡେ ଗଲା ସିଏ ଘଣ୍ଟାଟେ ହେଲା ଗଲା ଏ ଝିଅ ଘଣ୍ଟାଟେ ହେଲା ଗଲୁଣି ଲୁଗା କାଚିଲେ କେତେ ଟଙ୍କା ରାନ୍ଧିବୁ କେତେ ଖାଇବା କେତେବେଳେ ଝିଅ ସାତ ଘଣ୍ଟା ଦବ ବୋଲିକି 2 ଘଣ୍ଟା ମାନେ କୁଆଡେ ଗଲା ସିଏ ଏ ଝିଅ ଏତେ ଟଙ୍କା ତ ରୋଷେଇ ସରିନି କି No, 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 no. ସମସ୍ତଙ୍କ ଘରେ ସକାଳୁ ଉଳାଉଳି ଆର ଦିନ 12ଟାରେ ଉଳାଉଳି ହଇଲା ବାହୁ ଆଉ କିଛି କହନା ମତେ କଣ ମାରିବୁ ନା କଣ ଜୀବନରୁ